ବର୍ଷରୁ ଅଧିକ ସମୟ ଧରି ତାଙ୍କ ପରିଚୟ ଥିଲା ସୁରଟ ସୂତା ମିଲ୍‌ର ଜଣେ ଶ୍ରମିକ। ଏବେ ସେ ନିଜର ସଞ୍ଚୟ, ବ୍ୟକ୍ତିଗତ ଋଣ ଓ ସାହସ ଯୋଗାଡ଼ କରି ଗାଁରେ ଆରମ୍ଭ କରିଛନ୍ତି ଛୋଟ ଏକ କାରଖାନା। 20 ଲକ୍ଷ ଟଙ୍କା ବିନିଯୋଗ କରି ଏଭଳି କପଡ଼ା ଉଦ୍ୟୋଗ ଜରିଆରେ 15 ଜଣଙ୍କୁ ଜୀବିକା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଏ ବରିଡ଼ା ଗାଁର ଚନ୍ଦ୍ର ପ୍ରଧାନ। ଦୀର୍ଘ ବର୍ଷ ସୁରଟର କପଡ଼ା ଉଦ୍ୟୋଗରେ କାମ କରିଥିବା ଚନ୍ଦ୍ର ନିଜ ଗାଁରେ ଶିଳ୍ପ ସୃଷ୍ଟି କରିଥିବାରୁ ପ୍ରବାସରେ ରହି କାମ କରୁଥିବା କିଛି ଶ୍ରମିକ ସୁରଟରୁ ଗାଁକୁ ଫେରି ଆସିଛନ୍ତି। ଦାଦନରୁ ଶ୍ରମିକଙ୍କୁ ଫେରାଇବା ପାଇଁ ସରକାର ଯୋଜନା କରୁଥିବା ବେଳେ ଚନ୍ଦ୍ର କିନ୍ତୁ ନିଜ ବୁଦ୍ଧି ବଳରେ ଗୁଣ୍ଡୁଚି ମୂଷା ଭଳି ସମ୍ପାଦିତ କରିଛନ୍ତି ନିଜର କ୍ଷୁଦ୍ର ପ୍ରୟାସ। ସୁରଟ ଅପେକ୍ଷା ଏଠି ଅଧିକ ରୋଜଗାର କରୁଥିବା ନିୟୋଜିତ ଜଣେ ଶ୍ରମିକ କହିଥିବା ବେଳେ ଆଉ ଜଣେ କହିଛନ୍ତି ଗାଁରେ ରହି କାମ କରିବାର ବିଶେଷତ୍ଵ। ଓରା ତ ଆମେ ନିଜେ କରୁଛୁ, ମେସିନ୍ ବିଷୟରେ ଆମେ ସବୁ ଜଣା, ଡିଜାଇନିଂ ଫେକିଜାଣି, ଫିଟିଙ୍ଗ ଏଠି ମେକାନିକାଲ ଆମେ ଛଞ୍ଚା ମେସିନ୍। ଆମେ ଚିନ୍ତା କଲୁ ଗାଁରେ ଢାଲି ଦେବୁ, 10-20 ଲୋକ ଚଳିବେ, ଆଠୁ ତାଠୁ କିରି 10-12 ଲକ୍ଷ ଟଙ୍କା ଆଣୁଛୁ, ନିଜ 8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ନିଜ ହାତରୁ। ଇନକମ୍ ତ ଏବେ କିନ୍ତୁ ଆମେ ହିସାବ କଲେ ଚଲେଇ ପାରିବୁନୁ, ଏପର୍ଯ୍ୟନ୍ତ ହିସାବ କରୁନୁ, ଚାଲିଛି ପ୍ରଫିଟ୍ ହେଉଛି ସେମିତି ନା ପ୍ରଫିଟ୍ ହେଲେ ଚଲେଇବୁ କି? ଲୋକ ତ 10-20 ଘର ଚଳୁଛି ନା, ସେଇଟା ହିଁ ବଡ଼ କଥା। ଆମ ପ୍ରଫିଟ୍ ଏବେ ଦେଖିନୁ, ବର୍ଷେ 1.5 ବର୍ଷ ପରେ ଆମ ଚିନ୍ତା କରିବୁ, ହିସାବ କରିବୁ କି ଆଗକୁ ଯିବୁ, କମ୍ ବଢ଼େଇବୁ କି ସରକାର ସାହାଯ୍ୟ କିଛି କଲେ କାଲିକି ବୋଲି କାଲି ବଢ଼େଇଦେବୁ। 20 ଲୋକ ଚଳୁଛନ୍ତି, ଆଉ ଟିକେ ସାହାଯ୍ୟ ହେଲେ 50 ଲକ୍ଷ 100 ଲୋକ ଆମେ ଚଳେଇ ପାରିବୁ। ବିଦେଶରେ ରହୁଥିଲୁ, କହନ୍ତି ପିଲାମାନଙ୍କର ଅନ୍ତର ପାଇପାରୁନଥିଲୁ, ଗାଁ ଲୋକ ମା ବାପାଙ୍କ ପାଇପାରୁନଥିଲୁ, ସାଇପାଶ ଗାଁର ଭଲ ଭଲ ଜାଣିପାରୁନଥିଲୁ। ଏଠି ସେ ଏଠି ରସିଲକୁରୁ ସେ ଭାଇ ଆସିଲେ ଆମର, ଏଠି ଗୋଟେ ଲୋନ୍ ଫୋନ୍ ଆଣିକିରି ଗରଦ କରିକିରି ବସେଇଲେ ଥଣ୍ଡା ମେସିନ୍ ସୁରଥର ବସେଇକିରି, ଆମ ଉପକାର ବହୁତ ହେଲା। ଆଜ୍ଞା ମୁଁ ସୁରଥ 40 ବର୍ଷ ହେଲା ସେବେଳେ ରହୁଛି ଆଜ୍ଞା, ସେଠି ଯେତିକି ଟଙ୍କା ରୋଜଗାର କଲେ ହେଲେ ବଞ୍ଚିବାଟା ବହୁତ କଷ୍ଟ ହେଉଥିଲେ, କାହିଁକି ପରିବାର ମେଣ୍ଟେନ୍ସ, ଘର ଭଡ଼ା ଆଜି ସବୁ ପ୍ରକୃତି, କିନ୍ତୁ ତାଠୁ କମ୍ ପଇସାରେ ରୋଜଗାର କଲେ ହେଲେ ଏ ପଇସା ବଞ୍ଚୁଛି। ଘୁରୁଛି ପାୱାଲୁମ୍, ସୂତାକୁ ସୂତା ଯୋଡ଼ି ତିଆରି ହେଉଛି ନାନା ଡିଜାଇନ୍ର କପଡ଼ା। ଭିନ୍ନ ଭିନ୍ନ 6ଟି ମେସିନ୍ କରୁଛନ୍ତି ଅଲଗା ଅଲଗା କାମ, କେଉଁଥିରେ ସୂତାକୁ ସୂତା ଯୋଡ଼ି ହେଉଥିବା ବେଳେ ଆଉ କେଉଁ ମେସିନ୍ରେ ପ୍ରସ୍ତୁତ ହେଉଛି କପଡ଼ା। ଗୁଜୁରାଟ, କୋଲକାତା, ମୁମ୍ବାଇ ସମେତ ସମ୍ବଲପୁର, ବରଗଡ଼, ନୂଆପାଟଣା ଆଦି ଜାଗାରୁ କଞ୍ଚାମାଲ ସଂଗ୍ରହ ହେବା ସହିତ ପ୍ରସ୍ତୁତ ଉତ୍ପାଦ ବିକ୍ରି ପାଇଁ ପଠାଯାଉଛି। ସୁରଟରେ ରହି ଏସବୁ କାମ ଶିଖିଥିବା ଚନ୍ଦ୍ର କହିଛନ୍ତି ଅଭିଜ୍ଞତା ହେବା ପରେ ଇଚ୍ଛା ହେଲା ଯଦି ଆମେ ସୁରଟରେ ଏହି କାମ କରିପାରୁଛୁ ତେବେ ଗାଁରେ କାହିଁକି ନୁହଁ। ଆମେ ଆଜ୍ଞା ଗୋଟେ 25-30 ବର୍ଷ ହେଲା ସୁରଟ ଗୁଜୁରାଟରେ କାମ କରିଥାଉଛୁ, ଏ ସୂତା କାମ ହିଁ କରିଥାଉଛୁ। କଲାପରେ ଆମେ ଯେକୌଣସି ସୁବିଧା ଅସୁବିଧା ମଧ୍ୟ ଗାଁରେ ପହଞ୍ଚି ପାରୁନୁ କି ଆଜି ଆସିବା କଥା ଆମକୁ ପେମେଣ୍ଟ ମଧ୍ୟ ଠିକ ସେଠି ମିଳିପାରୁନୁ କି କ'ଣ, ଯେକୌଣସି ପ୍ରକାର ଅସୁବିଧା ହେଉଛି। ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଯଦି ଏଠି ଆମେ କରିପାରୁଛୁ, ଗାଁରେ ଯଦି ଟିକେ ଚେଷ୍ଟା କରିବା କଲେ ଆମେ ତ କରିବୁ ଆମ ପ୍ରତି ମଧ୍ୟ 10-20 ଲୋକ ଗାଁର ଉପକୃତ ହେବେ, ଗାଁର ବାପା ମା ପିଲା ପରିବାର କଥା ବୁଝିବେ, କାମ କରିବେ, ଏ ହିସାବରେ ଆମେ ଆଜ୍ଞା ଟିକେ ଆଗକୁ ଚିନ୍ତା କରିଛୁ। ଆଜ୍ଞା ଏଠି ତ ଆମର ଗୋଟେ 15-20ଟା ପରିବାର ଚଳୁଛନ୍ତି, ଯାହାର ଯେଉଁ କାମ ଯେଉଁ ରେଞ୍ଜରେ କାମ ହେଉଛି, ଗୋଟେ ମାସକୁ ଆଜ୍ଞା 2-2.5 ଲକ୍ଷ ଟଙ୍କା ମାନେ ଆମର ମାଲଟା ଦିଆ ନିଆ କରାହଉଛି। ସେମାନେ ତାପରେ କାରିଗର ପେମେଣ୍ଟ, କରେଣ୍ଟ ବିଲ୍, ମେଟେରିଆଲ ସବୁ ଯିବା ଆସିବା ହେଲା ପରେ ମଧ୍ୟ ଗୋଟେ 60-100 ଲକ୍ଷ ଗୋଟେ ଇନକମ୍ ହେଉଛି। ସେମାନଙ୍କର ମଧ୍ୟ ଦରମା କାହାର 15,000, କାହାର 20,000, କାହାର 5,000, କାହାର 3,000, ଯିଏ ଯେମିତି କାମ କରେ ସେମିତି ସେମାନଙ୍କୁ ରୋଜଗାର ଦିଆଯାଉଛି। ଦିନ ଥିଲା ନିଜ ପରିବାର ଏବଂ ନିଜ ପେଟ ପାଟଣା ପାଇଁ ବିଦେଶ ଯାଇ ରୋଜଗାର କରୁଥିଲେ ବରିଡ଼ା ଗ୍ରାମର ଚନ୍ଦ୍ର, କିନ୍ତୁ ଆଜି ବରିଡ଼ା ଗ୍ରାମରେ ନିଜେ ସୂତାକଳ ଫ୍ୟାକ୍ଟ୍ରି ଖୋଲି 15ରୁ ଉର୍ଦ୍ଧ ପରିବାରକୁ ଦେଉଛନ୍ତି ରୋଜଗାରକ୍ଷମ। ଏହା ଲୋକଙ୍କ ପାଇଁ ସାଜିଛନ୍ତି ଉଦାହରଣ ଏବଂ ଲୋକଙ୍କ ପରିବାର ପୋଷଣ ପାଇଁ ସାଜିଛନ୍ତି ମସିହା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଗଣେଶ ଠାକୁର ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।